ବଢ଼ୁଛି ବାଲି ମାଫିଆଙ୍କ ରାଜ। ଲୁଟି ନେଉଛନ୍ତି ଶହ ଶହ ଟ୍ରାକ୍ଟର ବାଲି। ସବୁ ଜାଣିବି ଚୁପ ପ୍ରଶାସନ। ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲାକୁ ସଂଯୋଗ କରୁଥିବା ବହୁ ପୁରାତନ ପୋଲ ହେଉଛି କାଠପାଳ ପୋଲ, ଯାହା ଏବେ ସଙ୍କଟରେ। ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନରେ ଥିବା ଏହି ପୋଲ ତଳୁ ପ୍ରତିଦିନ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ବାଲି। ପୂର୍ବରୁ ନଦୀର ବିଭିନ୍ନ ସ୍ଥାନରୁ ବାଲି ଲୁଟ୍ ହେଉଥିବା ଯୋଗୁଁ ନୀଳଗିରି ତହସିଲ ପକ୍ଷରୁ ଛଅଟି ବାଲିଘାଟକୁ ନିଲାମ କରାଯାଇଥିଲା। ଏହା ସତ୍ତ୍ୱେ କିଛି ବାଲି ମାଫିଆ ପ୍ରଶାସନ ଆଖିରେ ଧୂଳି ଦେଇ ପୋଲ ତଳୁ ଲୁଟି ନେଉଛନ୍ତି ଟ୍ରାକ୍ଟର ଟ୍ରାକ୍ଟର ବାଲି। ଏପଟେ ବାଲିର ପରିମାଣ କମିଯାଉଥିବା ଯୋଗୁଁ ପୋଲର ଭବିଷ୍ୟତକୁ ନେଇ ଚିନ୍ତାରେ ଜନସାଧାରଣ। ଏ ନେଇ ଆମେ ସାପ୍ତାହିକ ଉତ୍ତରଦାୟୀ କାର୍ଯ୍ୟକ୍ରମରେ ଅଭିଯୋଗ ଆଣିଥିଲେ ସେହି ଅଞ୍ଚଳର ବୁଦ୍ଧିଜୀବୀ ଇଞ୍ଜିନିୟର ଅମୂଲ୍ୟ କୁମାର ଜେନା। ଆମ ସେଇ ବ୍ଲକରେ ଗୋଟେ କାଠପାଳ ପୋଲ ବୋଲି ଅଛି, ସେଇ ପୋଲରୁ ବାଲି ମାଫିଆ ମାନେ କଣ୍ଟିନ୍ୟୁ ବାଲି ଉଠାଉଛନ୍ତି, ଯୋଉଟାକି ଏକ ତ ସରକାରଙ୍କର ରାଜସ୍ୱ ହାନି ହଉଛି ଏବଂ ସେ ପୋଲଟି ବିପଦ ସଂକୁଳ ଅବସ୍ଥାକୁ ଆସିଗଲାଣି, ଯୋଉଟାକି ସେ ପୋଲ ଉପରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ନିର୍ଭର କରନ୍ତି। ପାଖାପାଖି 10-20ଟି ଗାଁର ଲୋକ କି ପଞ୍ଚାୟତର ଲୋକ ସେ ପୋଲ ଉପରେ ନିର୍ଭର କରନ୍ତି। ତେଣୁ ମୁଁ ଆପଣଙ୍କ ଚ୍ୟାନେଲକୁ ରିକ୍ୱେଷ୍ଟ କରିବି, ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏଇ କଥା ଆପଣ ଟିକେ ଅଧିକ ଶାଣିତ କରନ୍ତୁ ଏବଂ ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ସରକାରୀ କଳର ଯୋଉ ଅଫିସର ମାନେ ଅଛନ୍ତି ସେମାନଙ୍କ କାନର ବାଜି। କିଛି ଦିନ ପୂର୍ବରୁ ଅର୍ଗସରେ ଯୋଉ ଆମେ ଉତ୍ତରଦାୟୀ ପ୍ରୋଗ୍ରାମ ହେଇଥିଲା ସେଥିରେ ମୁଁ କାଠପାଳ ପୋଲ ବିଷୟରେ ଗୋଟେ କ୍ୱେଶ୍ଚିନ୍ ରେଜ୍ କରିଥିଲି। ଧନ୍ୟବାଦ ଦେବୀ ଅର୍ଗସ ଚ୍ୟାନେଲକୁ, ସେମାନେ ଆଜି ଗ୍ରାଉଣ୍ଡ ଜିରୋକୁ ଯାଇକି ପୋଲର ଯେଉଁ ସ୍ଥିତାବସ୍ଥା କ'ଣ ଅଛି ତାକୁ ଦେଖିଛନ୍ତି। ଅନ୍ୟପଟେ ବାଲି ମାଫିଆମାନେ କିଛି ତଳ ସ୍ତରର ପ୍ରଶାସନିକ ଅଧିକାରୀଙ୍କୁ ହାତ କରି ଲୁଟି ଚାଲିଛନ୍ତି ବାଲି। ଲୁଟ୍ ହେବାର ଖବର ପାଇ ପ୍ରଶାସନିକ ଅଧିକାରୀ ଚଢ଼ାଉ ପୂର୍ବରୁ ଖସି ଯାଉଛନ୍ତି ବାଲି ମାଫିଆ। ତୁରନ୍ତ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଚଢ଼ାଉ କରିବା ସହ ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନୀଳଗିରିର ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ ଦାବି କରିଥିବା ବେଳେ ଆମେ ଚଢ଼ାଉ ଜାରି ରଖିଛୁ ଓ ତୁରନ୍ତ ନଦୀର ଉଭୟ ପାର୍ଶ୍ୱରେ ଇରିଗେସନ୍ ବିଭାଗ ପକ୍ଷରୁ ପଥରବନ୍ଧ କରାଯିବ, ଯାହାଫଳରେ ଆଉ ଚୋରି ହେବ ନାହିଁ ବୋଲି କହିଛନ୍ତି ନୀଳଗିରି ଉପଜିଲ୍ଲାପାଳ ହରିଶ ଚନ୍ଦ୍ର ଜେନା। ବହୁ କଷ୍ଟରେ ଏ ପୋଲଟାକୁ ତିଆରି କରାହେଇଛି। 1980 ମସିହା ମୁଁ ପ୍ରଥମ ବିଧାୟକ ଥିଲି, ସେତେବେଳେ ଦୟାନିଧି ନାୟକ ମନ୍ତ୍ରୀ ଥିଲେ। ଯଦି PWD ଡିପାର୍ଟମେଣ୍ଟ ତାକୁ ଦେଖନ୍ତା ତାହେଲେ ମଧ୍ୟ ଏଇଟା ରଖାଇ ପାରନ୍ତା, ନହେଲେ ପଥର ପେଚିଂ ଦେଇକି ତା ପୋଲର ପିଲାର ତଳେ ପଥର ପେଚିଂ ଦେଇକି ବାଲି ମାଫିଆଙ୍କ କବଳରୁ ଦୌରାତ୍ମ୍ୟରୁ ରକ୍ଷା କରିବା ପାଇଁ ପିଲାର ଗୁଡ଼ିକ ସେ PWD ଡିପାର୍ଟମେଣ୍ଟ ତାକୁ ଦେଖିବା ଦରକାର। କାଠପାଳ ବ୍ରିଜ୍ ତଳୁ ଯେଉଁ ବାଲି ଉଠାଉଛନ୍ତି ସେ ବିଷୟରେ ଆମେ DSR ରିପୋର୍ଟ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ନେଇଥିଲୁ ଏବଂ ଏ ବିଷୟରେ ଇରିଗେସନ୍ର ଏକ୍ଜିନିୟରଙ୍କୁ ଡାକି ସେଟା ଏଷ୍ଟିମେଟ୍ କରି ଗୋଟେ ଏଷ୍ଟିମେଟ୍ ସବମିଟ୍ କରାହେଇଛି ପଥର ବନ୍ଧ କରିବା ପାଇଁ, ଯାହାଫଳରେ କି ସେପଟେ ତୀକ୍ଷ୍ଣ ହେଇଗଲେ ଗାଡ଼ି ଆଉ ଓହ୍ଲେଇ ପାରିବନି କି ଚୋରି ହେଇପାରିବନି। କିନ୍ତୁ ତଥାପି ଆମେ ବାରମ୍ବାର ସନ୍ଧ୍ୟାବେଳେ ଏବଂ ଭୋର ଭୋର ରେଡ୍ କରୁଛୁ କିନ୍ତୁ ସକ୍ସେସ୍ ହେଇପାରୁନି, ତଥାପି ଆମେ ଆଗକୁ ଆଉ ଜୋରଦାର ରେଡ୍ କରୁଛୁ। ତେବେ କାଠପାଳ ପୋଲକୁ ବାଲି ମାଫିଆଙ୍କ କବ୍ଜାରୁ କେବେ ମୁକ୍ତି ମିଳୁଛି, କେବେ ପ୍ରଶାସନ ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ହିଁ ଅପେକ୍ଷା। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।